ଆଜି ଗୋଟେ ଜିନିଷ କହିବାକୁ ଯାଉଛି, ପରେ କହିବି ମୁଁ କାହା ବିଷୟରେ କହିଲି। ଆମେ ଯେତେବେଳେ ମ୍ୟାରେଜ୍ କରିକି ନୂଆ ନୂଆ ଘରକୁ ଆସିଥାଉ, ଆମର ସବୁଠୁ ବେଶୀ ଭରସା କାହାକୁ କରିଥାଉ? ନିଜ ସ୍ୱାମୀ ନା? ଦୁଃଖ ସୁଖ ସବୁ ସେୟାର କରୁ ସେଇ ସ୍ୱାମୀ ସାଙ୍ଗରେ। କିନ୍ତୁ ଆମକୁ ସେତିକି ଭଲ ପାଇବା ମିଳେନି କି ସେତିକି ଭରସା ମିଳିନଥାଏ ସେଇ ସ୍ୱାମୀଠୁ, ଯେତେବେଳେ କି ଆମେ ପୁରୁଣା ହେଇଯାଉ। ନୂଆ ସମୟରେ ତ ବହୁତ ତମ ଖାଇବା ପିଇବା, ରହିବା, ପିନ୍ଧିବା ସବୁ କେୟାର ନେବେ। ଯେତେବେଳେ ବର୍ଷେଠୁ 2 ବର୍ଷ ହେଇଯିବ, ସେ ସ୍ୱାମୀ ଆସ୍ତେ ଆସ୍ତେ ତମକୁ ଘୃଣା କରିବାକୁ ଲାଗିବେ। ସମସ୍ତଙ୍କ ଲାଇଫ୍ରେ ହୁଏନି, କେତେ ଜଣଙ୍କ ଲାଇଫ୍ରେ ହୁଏ। ତାପରେ ସେଇ ଫ୍ୟାମିଲି, ତମେ ଯେତେବେଳେ ଆସିଲ ତାଙ୍କ ଘରେ ଯଦି ଅଭାବ ହେଲା, ଡାଇରେକ୍ଟ କହିବେ ଯେ ଆମ ଘରକୁ ଏ ବୋହୂଟା ଆସିବାରୁ ଅଭାବ ହେଲା। ଡାଇରେକ୍ଟ ଅଲକ୍ଷଣୀ ବୋଲି କୁହନ୍ତି। କିନ୍ତୁ ମୁଁ କହିବି ଗୋଟେ କଥା, ଯେଉଁ ଅଲକ୍ଷଣୀ ବୋଲି କୁହାଯାଉଛି, ଯେତେବେଳେ ସେ ଝିଅ ତା ବୋପାରେ ଥିଲା, ସିଏ ତ ତାଙ୍କ ଘର ଅଲକ୍ଷଣୀ ନଥିଲା। ତାଙ୍କ ଘରେ ଧନ ଜନ ଯେତିକି ଥିବା କଥା ଠିକ୍ ସେମିତିଆ ଥିଲା। ତମ ଘରେ ଏମିତି କ'ଣଟା ମାନେ ଥାଉଛି, ସେ ଝିଅଟା ଆସିଲା ପରେ ଉଭେଇ ଯାଉଛି? ତମର ଯଦି ମ୍ୟାରେଜ୍ କରୁଛ କି ପଇସା ପତ୍ର ଆଣିଲ, ବାକି ହେଲ, ଯଦି ବି ତମର କୌଣସି ଟିକେ ଅସୁବିଧା ହେଲା, ସେ ଝିଅକୁ କାହିଁ ଦୋଷ ଦେଉଛ? ସେ ଝିଅର ଦୋଷ ବି କ'ଣ? ତୁମମାନଙ୍କ ଭରସାରେ I ସେ ସ୍ୱାମୀ ବି ତାକୁ ସେତେବେଳେ ଭୁଲ ବୁଝିଥାଏ। ମୁଁ କାହା ବିଷୟରେ କହିଲି ଜାଣିପାରିଲେ ନା? ସେଇ ସ୍ୱାମୀ। ରହୁଛି, ଜୟ ଜଗନ୍ନାଥ।